ସୁପ୍ରଭାତ ପିଲାମାନେ। ଆମେ ଦଶରା ଭେଟିର ପାର୍ଟ 2ଟି ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ବର୍ତ୍ତମାନ ଆମେ ପାର୍ଟ 3ଟିକୁ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ଲେଖକ ଏବଂ ଲେଖକଙ୍କ ପତ୍ନୀ ସୁନନ୍ଦା ଦଶରା ଭେଟି କିଣିବାକୁ କ'ଣ କରିଥିଲେ? ବଜାରକୁ ଯାଇଥିଲେ। ବର୍ତ୍ତମାନ ଆମେ ଏବେ ତାପର ଅଂଶ ଗୁଡ଼ିକୁ ଆଲୋଚନା କରିବା। ଦେଖ ପିଲାମାନେ, ସୁନନ୍ଦା ଏବଂ ଲେଖକ କ'ଣ କରିଛନ୍ତି? ବଜାରକୁ ଯାଇଛନ୍ତି। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରାଇ କରାଇ କହିଲେ। ତାହେଲେ ସୁନନ୍ଦାଟି କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି ନା ଲେଖକ ରାଜକିଶୋର ରାୟଙ୍କର। ଇହି ଇହ ଇଲୋ, କେଡ଼େ ଅସନା ପିଲାଟାଏ ମ! ମୁଁ ବୋଧହୁଏ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ତ ଲେଖକ ସୁନନ୍ଦା ଯେତେବେଳେ ବଜାରକୁ ଯାଇଛନ୍ତି, ସେତେବେଳେ ଲେଖକ କ'ଣ ହେଇଛନ୍ତି? ଅନ୍ୟମନସ୍କ ହେଇଯାଇଛନ୍ତି କିଛି ସମୟ ପାଇଁ। ସେଇ ସମୟରେ ସୁନନ୍ଦା ତାଙ୍କୁ କ'ଣ କହିଛନ୍ତି? ଇ ଇଲୋ, କେଡ଼େ ଅସନା ପିଲାଟାଏ। ତ ଏଠାରେ ସୁନନ୍ଦା ତାଙ୍କୁ ଗୋଟେ ଅସନା ପିଲା ବିଷୟରେ କହିଛନ୍ତି, ଆଉ ସେଇ ସମୟରେ ସେ କ'ଣ, ସେ ଯେଉଁ ମାନେ ଲେଖକ କିଛି କଥା ଭାବୁଥିଲେ, ସେ ଭାବନା ରାଇଜରୁ ସେ ବାହାରି ଆସିଛନ୍ତି ଆଉ ପଚାରୁଛନ୍ତି ଯେ କେଉଁ ପିଲା? ମାଗନ୍ତାଟାଏ, ଦେଖ ମ, ଦେଖ ମ, କୁକୁର ବାନ୍ତି ଗୁଡ଼ାକ କେମିତି ଚାଟି ପକାଉଛି। ତ ମାଗନ୍ତାଟାଏ ମାନେ ହେଉଛି ପିଲା ଭିକାରୀ। ଭିକାରୀକୁ ଏଠାରେ ମାଗନ୍ତାଟାଏ ବୋଲି କହିଛନ୍ତି, ଭିକାରୀ ପିଲାଟିକୁ। ଦେଖ, ସେ କୁକୁର ବାନ୍ତି ଗୁଡ଼ିକୁ, ସେଇ ଯେଉଁ ପିଲାଟି କ'ଣ କରୁଛି ନା କୁକୁର ବାନ୍ତି ଗୁଡ଼ାକ କ'ଣ କରୁଛି? ଚାଟି ପକାଉଛି। ଇହି ଇଲୋ ମା ଲୋ, ଥୁ ଥୁ ମା, କି ତାର କ'ଣ ଗାତ ଚୁଲି ହେବ ଛିଡ଼ା ହୋଇଛି। ତ ଏଠାରେ କ'ଣ ସୁନନ୍ଦା ତାକୁ ଅପରିଷ୍କାର ପାଇଛନ୍ତି ଯେ ଯେହେତୁ ସେ କୁକୁର ବାନ୍ତି ଗୁଡ଼ାକ ଖାଇ ଚାଲିଛି। ତ ଏଠାରେ ସେ ତା ମାଆଙ୍କୁ କ'ଣ ଗାଳି ମଧ୍ୟ କରିଛନ୍ତି ଯେ ମାଆଟା ଛିଡ଼ା ହେଇଛି ଗାତ ଚୁଲି ପରି, କିଛି କରୁନାହିଁ। ତ ଏଠାରେ କ'ଣ ସେ ଗାତ ଚୁଲି ବୋଲି ଗାଳି ଦେଇଛନ୍ତି। କିଏ ନା ସୁନନ୍ଦା। ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ତାକୁ ସୁନନ୍ଦା ତାକୁ ଖାଲି ଚାହିଁ ରହିଛି, କିନ୍ତୁ ସେ ବାନ୍ତି ଗୁଡ଼ାକ ଚାଟି ଯାଉଛି, ତାକୁ କିଛି କହୁନି ତା ମା ହେଇକିରି। ଇହି, ଚାଲ ଚାଲ ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲ। ତ ଏଇ ଦୃଶ୍ୟ ଦେଖି ସୁନନ୍ଦାଙ୍କ ମୁଣ୍ଡ କ'ଣ ହେଇଯାଇଛି ଓ ସେ ଲେଖକଙ୍କୁ କ'ଣ କହିଛନ୍ତି? ଯିବାକୁ, ସେଠାରୁ ଯିବାକୁ କହିଛନ୍ତି। ସୁନନ୍ଦାର ବିସ୍ଫୋରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରି କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି ଯାହା ତା ମଣିଷ କେବେ ସଜ୍ଞାନରେ ଦେଖିଲେ କମ୍ପି ଉଠିବ। ପିଲାମାନେ, ବିସ୍ଫୋରିତ ମାନେ ହେଉଛି ପ୍ରସାରିତ ବା ବଡ଼ ନେତ୍ର କରି ଚାହିଁବା। ଅଭିଭୂତ ମାନେ ହେଉଛି ଆଶ୍ଚର୍ଯ୍ୟଚକିତ, ଆଉ ସ୍ଥାଣୁ ମାନେ ହେଉଛି ନିର୍ଜୀବ। ତ ଏଠାରେ ଲେଖକ କହିଛନ୍ତି ଯେ ସୁନନ୍ଦା ଗୋଟେ ଦୃଶ୍ୟ ଦେଖି ସେଠି କ'ଣ ହେଇଛନ୍ତି? ସ୍ଥିର ହେଇଯାଇଛନ୍ତି ବା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିନ୍ତୁ ସେ ଦୃଶ୍ୟ ଯେଉଁ ମଣିଷ ବି ଦେଖିବ, ମାନେ ନିଜ ଜ୍ଞାନ ଭିତରେ ଯେତେବେଳେ ସେ ଜ୍ଞାନରେ ଥିବ, ଯେଉଁ ମଣିଷ ବି ସେ ଦୃଶ୍ୟଟା ଦେଖିବ, ତା ଭିତରେ କ'ଣ ସେ କ'ଣ ଉଠିବ? କମ୍ପି ଉଠିବ ବା ତା ଭିତରେ ଗୋଟେ ଡର ଆସିଯିବ। ଅନ୍ଦାଜ 5 ବର୍ଷର ମଣିଷ ପିଲା। ତ ଏଠାରେ ଲେଖକ ସେ ପିଲାଟିର ବୟସ ଠିକ୍ ଭାବେ ଜାଣିନାହାନ୍ତି। ସେ ଅନୁମାନ କରିଛନ୍ତି ଯେ ସେ ପିଲାଟିକୁ ହେଉଛି କେତେ ବର୍ଷ ନା 5 ବର୍ଷ। ମୁଣ୍ଡଟା ହାଣ୍ଡି ଭଳି। ତା ମୁଣ୍ଡଟା ହେଉଛି କ'ଣ? ବହୁତ ବଡ଼। ଉଦରଟା ଫୁଲିଛି ଅସମ୍ଭବ ଭାବରେ। ଉଦର ମାନେ ହେଉଛି ପିଲା ଆମର ପେଟ। ତା ମୁଣ୍ଡ ବଡ଼, ପେଟଟା ମଧ୍ୟ ଫୁଲିଛି। ଆଖି ନାହିଁ। ଆଖି ନାହିଁ ମାନେ କ'ଣ ପିଲା ସେ ଅନ୍ଧ? କେବଳ ଗାଡ଼ ଦୁଇଟା, ମାନେ ତା ଆଖିଟା କ'ଣ କରୁଛି ପିଲା? ଭିତରକୁ ପଶି ଯାଇଛି। ଗୋଟିଏ ଧାର ପିମ୍ପୁଡ଼ି ସେ ଗାଡ଼ ଦୁଇଟା ଆକ୍ରମଣ କରିବାକୁ ଆଗେଇ ଆସିଛନ୍ତି। ପିଲା, କି କଷ୍ଟ ଦୃଶ୍ୟ ଦେଖ ଯେ କ'ଣ ହେଇଛି ସେ ପିଲା ଦୁଇଟିର, ପିଲାର, ସରି, ପିଲାର କ'ଣ ହେଇଛି ନା ଆଖି ଦୁଇଟି କ'ଣ କରିଛି? ଭିତରକୁ ପଶି ଯାଇଛି। ହାତ ଗୋଡ଼ ଚାରିଟା ଚାରି ଖଣ୍ଡ କାଉଁରିଆ କାଠି, ହାତ ହାତ ହାଡ଼ ତଳକୁ ଚିପି ହୋଇଯାଇଛି ଚମ। ତ ତା ହାତ ଗୋଡ଼ କାଉଁରିଆ କାଠି ମାନେ ଅତି କ'ଣ ପତଳା, ଆଉ ତା ହାଡ଼ ଗୁଡ଼ିକ କ'ଣ କରିଛି ପିଲା ନା ଉପରକୁ ଉଠି ଯାଇଛି, ଚମ ଗୁଡ଼ିକ କ'ଣ ହେଇଛି? ପଡ଼ି ରହିଛି। ହନୁ ହାଡ଼ ଦୁଇଟା ମୁଣ୍ଡ ଖପୁରିରୁ 8 ଆଙ୍ଗୁଳି ଖଣ୍ଡେ ବାହାରି ଆସିଛି। ତାହେଲେ ପିଲାମାନେ, ହନୁ ହାଡ଼ ମାନେ ହେଉଛି ଆମର ଯେଉଁ ଆଖି ତଳ ଆଉ ଗାଲ ଉପର ଯେଉଁ ଦୁଇଟା ହାଡ଼ ଥାଏ, ତାକୁ ଆମେ କ'ଣ କହିଥାଉ? ହନୁ ହାଡ଼ ବୋଲି କହିଥାଉ। କୁକୁରଟାର ସଦ୍ୟ ବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି, ତା ତାକୁଇ ଶୁଙ୍ଘି ହତଭାଗା ବାଁ ହାତ ପାପୁଲିରେ ପୋଷେ ବାନ୍ତି ଧରି ଡାହାଣ ହାତ ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଭିତରେ ତଣ୍ଡୁଳ କେତେଟା ପାଟିକୁ ପକାଇ ଦେଉଛି ଟପ୍ ଟପ୍। ତାହେଲେ ପିଲାଟି ଯେଉଁ କୁକୁର ସାଙ୍ଗେ ସାଙ୍ଗେ ବାନ୍ତି କରି ଯାଇଛି, ସେ ବାଁ ହାତରେ ସେ ବାନ୍ତିକି ଉଠେଇ ଆଣିଛି, ଆଉ ଡାହାଣ ହାତକୁ କ'ଣ ଗୋଟେ ଚାମଚ ଟାଇପ୍ର ବା ଖଡ଼ିକା ଟାଇପ୍ର କରି ତାକୁ ସେ କ'ଣ କରୁଛି? ସେ ବାନ୍ତିରୁ ସେ ବାନ୍ତିରୁ ସେ କ'ଣ କରିଛି? ତଣ୍ଡୁଳ। ତଣ୍ଡୁଳ ମାନେ କ'ଣ ପିଲା? ଯେଉଁ ଭାତ, ଯେଉଁ ଦାନା ଗୁଡ଼ିକ ଥାଏ, ସେ ଦାନା ଗୁଡ଼ିକୁ ସେ କ'ଣ କରିଛି? ପାଟିରେ ଟପ୍ ଟପ୍ ପକେଇଛି। ତାର ବୁଭୁକ୍ଷା ଯେପରି ଅପ୍ରତିହତ ବିରାଟ। ପିଲା, ବୁଭୁକ୍ଷା ମାନେ ଭୋକ ବା କ୍ଷୁଧା। ଅପ୍ରତିହତ ମାନେ ପିଲା ବିକଳ୍ପ ଶୂନ୍ୟ, ମାନେ ଆଉ କୌଣସି, ମାନେ ତା ଭୋକ, ତାକୁ ଏତେ ଭୋକ ଲାଗିଛି ଯେ ତା ପାଖରେ ଆଉ କୌଣସି ବିକଳ୍ପ ହିଁ ନାହିଁ। ସେ ଲାଷ୍ଟକୁ ବାଧ୍ୟ ହେଇ କ'ଣ କରୁଛି? କୁକୁରର ବାନ୍ତି ଗୁଡ଼ିକ ମଧ୍ୟ ଚାଟିବାକୁ ପଛେଇ ନାହିଁ। ତାପରେ ପରେ ଦେଖିଲି, ଟୋକାଟା ଭାତ ଦାନା ବାନ୍ତି ଭିତର ଆଉ ଘାଣ୍ଟି ନପାରି ପୋଷାକ ଯାକ କୁକୁର ବାନ୍ତି ଢୋକି ଦେଲା ପାପୁଲି ଠେଲି। ତ ସେ କ'ଣ କରୁଛି? ଲାଷ୍ଟକୁ ଦାନା ଖୋଜି ଖୋଜି ଆଉ ପାରିନି। ତାକୁ ଏତେ ଭୋକ ହେଇଛି ଯେ ସେ କ'ଣ କରିଛି? ସେ ବାନ୍ତି ଗୁଡ଼ିକୁ ଏକାଥରେ ଧରି କ'ଣ କରିଛି? ଖାଇ ଦେଇଛି। ଛାତିଟା ମୋର ଧଡ଼କିନା ହୋଇ ସ୍ପନ୍ଦନହୀନ ହୋଇଗଲା। ତ ଲେଖକ କ'ଣ କହିଛନ୍ତି ଏଥିରେ? ମାନେ ଛାତି ସ୍ପନ୍ଦନହୀନ ମାନେ କ'ଣ? ଯେମିତି ତାଙ୍କ ସ୍ପନ୍ଦନଟା କ'ଣ ହେଲା, ଏଇ ଦୃଶ୍ୟ ଦେଖି ବନ୍ଦ ହୋଇଗଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀକୁ ଅନେଇଲି, ସେ ନାକରେ ପଣତ ଦେଇ ଥୁ ଥୁ କରୁଛି। ତ ଏଇ ଦୃଶ୍ୟ ଦେଇ ସୁନନ୍ଦା ମଧ୍ୟ କ'ଣ କରିଛନ୍ତି? ତାଙ୍କ ପଣତ କାନିକୁ ନାକରେ ଦେଇ ଥୁ ଥୁ କରୁଛନ୍ତି। ହତଭାଗାର ମା ଆଡ଼କୁ ଚାହିଁ ଦେଖିଲି, ଏ ଏକ ହୃଦୟ ବିଦାରକ ଦୃଶ୍ୟ। ତ ପିଲାଟା ଦୃଶ୍ୟ ତ ଆମେ ଦେଖିଲେ, ଶୁଣିଲେ ଯେ ବର୍ତ୍ତମାନ ହେଉଛି କ'ଣ, ଆମେ ତାଙ୍କ ମାଙ୍କ ବିଷୟରେ ପଢ଼ିବା। ସେ ପିଲାଟିର ସିଏ ମଧ୍ୟ ଏକ ଦୁଃଖଦପୂର୍ଣ୍ଣ ଦୃଶ୍ୟ, ଯୋଉଟାକି ଲେଖକ ସୁନନ୍ଦା ତାକୁ ମଧ୍ୟ ଦେଖିଛନ୍ତି। ନର୍ଦ୍ଦମା ଉପରେ ଭାସମାନ ଖଲି ଖଣ୍ଡେ କ'ଣ, ଗୋଟେ ନର୍ଦ୍ଦମା ଉପରେ ଗୋଟେ ଖଲି କ'ଣ କରୁଛି? ଭାସି ଭାସି ଯାଉଛି। ପଡ଼ି ଉଠି ଦୌଡ଼ି ଅଭାଗୀ ସେ ଖଲି ଖଣ୍ଡି ଛାଣି ଆଣିଛି ପ୍ରତିଗନ୍ଧମୟ ନର୍ଦ୍ଦମାରେ। ମାନେ ନର୍ଦ୍ଦମାର ଯୋଉ ଗନ୍ଧ ଆସୁଛି, ସେ ଗନ୍ଧ ଭିତରୁ ବା ନର୍ଦ୍ଦମାରୁ ସେ ତା ମା କ'ଣ କରୁଛି? ପିଲାଟିର ମା ସେ ଖଲି ଖଣ୍ଡିକୁ ନେଇ ଆସିଛି। ବୋଧହୁଏ ସେ ଆଶା କରିଥିଲା ବହୁତ। ସେ କ'ଣ ଆଶାରେ ଯେ ପିଲା ସେ ଖାଇନି, ତାକୁ ଭୋକ ହେଉଛି, ସେଇ ଆଶାରେ ସେ କ'ଣ କରିଥିଲା? ସେ ଖଲି ପଛରେ ପଡ଼ିଥିଲା, ଭରସା ରଖିଥିଲା ଭାଗ୍ୟ। ଆଉ ସେ ତା ନିଜ ଉପରେ, ଭାଗ୍ୟ ଉପରେ ଭରସା ରଖି ସେ ଖଲିଟିକୁ ଆଣିବାକୁ ଯାଇଥିଲା ଲୋଭୀ ତସ୍କର ଭଳି। ପିଲା, ତସ୍କରର ଅର୍ଥ ହେଉଛି ଚୋର। ଚୋର ମାନେ କ'ଣ କରନ୍ତି? ଲୁଚେଇକି ନେଇ ଆସନ୍ତି। କିନ୍ତୁ ଏଠି କ'ଣ ପାଇଁ ଚୋରର, ମାନେ ତସ୍କର ୱାର୍ଡ଼ ବ୍ୟବହାର କରାଯାଇଛି? ମାନେ ସେ ଖାଦ୍ୟକୁ ସେ ଏଠି କ'ଣ ଲୁଚେଇ ନେଇ ଆସିଛି ନା, ଖାଦ୍ୟକୁ ଲୁଚେଇକି ନେଇ ଆସିଛି। ମାନେ ଯେମିତି ଆଣିକିରି ସେ ତାକୁ ନିଜେ ଆଣିକିରି କ'ଣ କରିବ? ଆଗ ଖାଇ ଦବ। ଖଲିଟାକୁ ସାଉଁଟି ଆଣି ମେଲେଇ ଦେଖେ ତ ସବୁ ଶୂନ୍ୟ। ସିଏ ସିନା ଖଲି ଗନ୍ଧରୁ, ନର୍ଦ୍ଦମା ଗନ୍ଧ ଥାଇ ମଧ୍ୟ ସେ ସେଥିରୁ ଲୋଭରେ ଖଲିଟି ନେଇ ଆସିଛି, କିନ୍ତୁ ହେଲେ ମଧ୍ୟ ସିଏ କ'ଣ କରିଛି ପିଲା? କିଛି ପାଇ ନାହିଁ। ତାର ଆଖି ଆଗରେ ଘନ ଅନ୍ଧାର, ଯେପରି ଶତ ସହସ୍ର ଭୂମଣ୍ଡଳ ସେ ମହାଶୂନ୍ୟର ମହାଗ୍ରାସ, ମାନେ ପିଲା ଏକାଥରେ ଗିଳିଦେବା, ଭିତରେ ଲୀନ ହୋଇଯାଇଛି। ମାନେ ତା ଆଖି ଆଗରେ କ'ଣ ହେଇଯାଇଛି? ସବୁ ଶୂନ୍ୟ ହୋଇଯାଇଛି, ତାକୁ ଆଉ କିଛି ଦେଖାଯାଇ ନାହିଁ। ସେ ଯେଉଁ ଏତେ ଆଶାରେ ସେ ପତ୍ରଟି ପଛରେ ଦୌଡ଼ିଥିଲା, ଶେଷରେ ତାକୁ କିଛି ମିଳିପାରି ନାହିଁ। ଧାଇଁ ଆସିଲା ସେ ରାକ୍ଷସୀ ପରି, ଗୋଟିଏ ନିର୍ଘାତ ନାତରେ ମର କହି ପିଲାଟାକୁ ତଳେ ପକାଇ ଦେଲା। ତ ମାନେ ସେ କ'ଣ ପ୍ରଚଣ୍ଡ ବା ଦ୍ରୁତ ବେଗରେ ଭୟାନକ ଭାବରେ କ'ଣ କଲା? ଦୌଡ଼ି ଆସି ପିଲାଟାକୁ ଗୋଟେ କ'ଣ କଲା? ନାତ ମାରି ତଳେ ପକାଇ ଦେଲା ଆଉ ତାକୁ ମର ବୋଲି ମଧ୍ୟ କହିଲା। ଆଉ ପରକ୍ଷଣରେ, ମାନେ ପରବର୍ତ୍ତୀ, ସେଇ ଯେଉଁ ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ, ପିଲାଟାକୁ ପକାଇ ଦେଲା ପରେ ଆଉ ପରକ୍ଷଣରେ ହତଭାଗିନୀ ଶୋଷି ଦେଇଗଲା କୁକୁରର କ୍ଲେଦ ମିଶା ପଚା ନାଳ ବାନ୍ତି। ଆଉ ସେ ଯେଉଁ କୁକୁରର କ'ଣ ଥିଲା, ମାଟି ମିଶା, ଯେଉଁ କାଦୁଅ ମିଶା ଯେଉଁ ବାନ୍ତି ଗୁଡ଼ିକ ଥିଲା, କାଦୁଅ ମିଶା ବାନ୍ତି ଗୁଡ଼ିକୁ କ'ଣ କଲା? ତା ମା ମଧ୍ୟ ଖାଇ ପକାଇଲା। ଡାକିଲେ, ଶୁଣୁଛ? କିଏ ଡାକିଛନ୍ତି ଏଠାରେ ନା ଲେଖକ ରାଜକିଶୋର ରାୟ କ'ଣ ତାଙ୍କ ପତ୍ନୀ ସୁନନ୍ଦାକୁ ଡାକିଛନ୍ତି। ଏ ରେଡ଼ିଓ ଦୋକାନ ଆଉ ଦୂରକୁ ଟିକେ ଅଛି। ଲେଖକ ଏଠାରେ କହିଛନ୍ତି ଯେ ଆଉ ରେଡ଼ିଓ ଦୋକାନ ଟିକେ ଦୂରକୁ ଅଛି। ସୁନନ୍ଦା ତାଙ୍କୁ କହିଛନ୍ତି, ରେଡ଼ିଓ ମାନେ ପ୍ରଶ୍ନ ପଚାରୁଛନ୍ତି। ଲେଖକ କହିଛନ୍ତି, ହୁଁ, ଯିବ ଚାଲ। ତ ଲେଖକ କ'ଣ କହିଛନ୍ତି ଯେ ରେଡ଼ିଓ ଦୋକାନ ଆଗରେ ଅଛି, ଚାଲ ଆମେ ଏବେ କ'ଣ ରେଡ଼ିଓ ଦୋକାନକୁ ଯିବା। ପିଲାମାନେ, ଆମେ ଆଜି ଏତିକି ଆଲୋଚନା କରିବା ଆଉ ଏହାର ପରବର୍ତ୍ତୀ ଅଂଶ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।